ଏହି ଭିଡ଼ିଓରେ ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ପ୍ରତିରୂପ ସହିତ ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକ ସାଧାରଣ ଭୁଲ୍ ଏକେ ଅନେଶତ ଗୁଣନ ନଅ ହଜାର ନଅଶହ ଅନେଶତ ସମାନ କେତେ ଯଦିଓ ପ୍ରତିରୂପ ମାଧ୍ୟମରେ ସମାଧାନ ଅତି ସହଜରେ ମିଳିପାରିବ ତଥାପି ଅନେକ ସମୟରେ ଉଦାହରଣର ସମାଧାନ ପ୍ରାପ୍ତ କରିବା ପାଇଁ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଗୁଣିବାକୁ ଚେଷ୍ଟା କରାଯାଏ ଗୁଣନ ପ୍ରକ୍ରିୟା ଦ୍ଵାରା ଅନେଶ୍ୱତ ଗୁଣନ ନଅ ହଜାର ନଅଶହ ଅନେଶ୍ୱତର ସମାଧାନ ପ୍ରାପ୍ତ କରିବା କଷ୍ଟ ହୋଇଥାଏ ଅନେକ ସମୟରେ ପ୍ରତିରୂପର ବ୍ୟବହାର କରି ଉଦାହରଣକୁ ଅନେଶ୍ୱତ ଗୁଣନ ଦଶ ହଜାର ବିଯୁକ୍ତ ଏକ ରୂପେ ଲେଖାଯାଏ କିନ୍ତୁ ଏହାକୁ ସମାଧାନ କରିବା ସମୟରେ ଅନେଶ୍ୱତକୁ କେବଳ ଦଶ ହଜାର ସହିତ ଗୁଣାଯାଏ ଏହି ଭୁଲ ଯୋଗୁଁ ଭୁଲ ଉତ୍ତର ନଅ ଲକ୍ଷ ଅଣାନବେ ହଜାର ନଅଶହ ଅନେଶ୍ୱତ ଦିଆଯାଏ ସଠିକ୍ ଧାରଣା ହେଉଛି अनि गुणन नहजार नौश अनि अन्वेश गुणन दस हजार फेडाण एक भावना लेखाइपे ए बन्धन भितर उभय संख्या सहित यहाँ गुणी समाधान प्राप्त करा एपरि भावे समाधान द्वारा सठिक उत्तर अन्वेश गुणन दस हजार फेडाण एक समान न लक्ष नजार फेडाण अनि समा न अणानब्बे हजार ने प्राप्त हुए साधारण भूल दुई କୌଣସି ଏକ ଗାଁରେ ଏକ ପୁସ୍ତକାଳୟ ତିଆରି କରାଗଲା ପୁସ୍ତକାଳୟରେ ପ୍ରଥମ ଦିନ ନଅଟି ପିଲା ଦ୍ୱିତୀୟ ଦିନ ଏଗାରଟି ପିଲା ତୃତୀୟ ଦିନ ଚଉଦଟି ପିଲା ଏବଂ ଚତୁର୍ଥ ଦିନ ଅଠରଟି ପିଲା ଆସିଲେ କ'ଣ ତୁମେ କହିପାରିବ ଏହି କ୍ରମରେ ସପ୍ତମ ଦିନ ପୁସ୍ତକାଳୟକୁ କେତୋଟି ପିଲା ଆସିବେ ଅନେକଥର ଏହା ବୁଝିବାରେ କଷ୍ଟ ହୁଏ ଯେ ଦିଆଯାଇଥିବା ଉଦାହରଣରେ ସଂଖ୍ୟାଗୁଡ଼ିକ ଏକକ୍ରମରେ ଅଛି ଅର୍ଥାତ୍ ଏକ ପ୍ରତିରୂପରେ ଅଛି

অনেকথর প্রতিরূপ তো ঠিক ভাবে বুঝি নিয়ে যায় কি প্রতিরূপর পরবর্তী পদ বা টর্ম বিষয় পছরা গলে এই পদকু বাহার করা কষ্ট হয়ে পড়ে থাকে পরবর্তী পদকু বাহার করা প্রতিরূপক সঠিকভাবে বুঝা নিহতি জরুরি এখানে ন এগার চৌদ অঠর এক প্রতিরূপ টিয়ারি করে। প্রতিরূপক বুঝে আস নিকটতম সংখ্যাগুড়ি মধ্যে সম্পর্কক বুঝিবা। এখানে যদি করা যায়, এগারর নয়োগাম দুই প্রাপ্ত হ্যা বর্তমান চৌদরু এগার বিয়োগ কলে পরি তিন প্রাপ্ত হে এই প্রকারে অঠররু চৌদ বিয়োগ কলে পরি চারি প্রাপ্ত হুয়ে অর্থাৎ এই প্রতিরূপের ন সহিত দুই যোগ করা যা দ্বারা পরবর্তী সংখ্যা এগার প্রাপ্ত হয়েছি ତା'ପରେ ଏଗାର ସହିତ ତିନି ଯୋଗ କରାଯାଇଛି ଯାହାଫଳରେ ଚଉଦ ପ୍ରାପ୍ତ ହୋଇଛି ସେହିପରି ଚଉଦରେ ଚାରି ଯୋଗ କରିବା ଦ୍ୱାରା ଫଳାଫଳ ଅଠର ପ୍ରାପ୍ତ ହୋଇଛି ଏହି ପ୍ରତିରୂପକୁ ଆଗକୁ ବଢ଼ାଇବା ପାଇଁ ଅଠରରେ ପାଞ୍ଚ ଯୋଗ କରିବା ଏହା ଫଳରେ ପଞ୍ଚମ ପଦ ମିଳିବ ତେଇଶ ତେଇଶରେ ଛଅ ଯୋଗ କରିବା ଦ୍ୱାରା ଷଷ୍ଠ ପଦ ମିଳିବ ଅଣତିରିଶ ଏବଂ ଅଣତିରିଶରେ ସାତ ମିଶାଇବା ଦ୍ୱାରା ସପ୍ତମ ପଦ ପ୍ରାପ୍ତ ହେବ ଛତିଶ दि प्रश्न सठिक उत्तर यही देखिले आज आम देखि पूर्णसंख्यागुडिकर प्रतिरूप सहित जडित कि साधारण भुलगुडिक